ପିଲା ଛେଙ୍ଗ ଠାନେ ଥିବା ବିପିୟୁଟି ଅନ୍ୱେଷା ଛାତ୍ରାବାସ ଠାନେ 75 ନମ୍ବର ବନ ମହୋତ୍ସବ ପାଳନ ହେଇଛେ। ବନ ମହୋତ୍ସବରେ ଭିନ୍ ଭିନ୍ ଚାରା ଗଛ ଜଗା ଯାଇଥିଲା। ରାଉରକେଲା ବନ ବିଭାଗ ଆଡୁ 2000 ଚାରା ଜଗା ଯାଇଛେ। ଇ ବରଷ 9,60,000 ଚାରା ଜଗା ଯିବାର ବ୍ୟବସ୍ଥା କରାଯାଇଥିବାର ବେଲ୍କି 11,00,000 ଚାରା ବାଣ୍ଟବାର ଲାଗି ଲକ୍ଷ୍ୟ ରଖାଯାଇଛେ। ଶାଗୁଆନ ପନସ ଆମ ଜାମ ମାୟା ଶିଶୋ ଅଇଲା ଲିମ୍ ବାହାଡ଼ା ଗଛ ଚାରା ଦିଆଯିବାର ଲକ୍ଷ୍ୟ ରହିଛି। ରାଉରକେଲା ବନଖଣ୍ଡ ତରଫରୁ ଆମର ବନ ମହୋତ୍ସବ ପାଳନ କରାଯାଉଛି। ଏହା ଗୋଟେ ମେସେଜ ଆମେ ଦେବା ପାଇଁ ଚାହୁଁଛୁ। ଯେଉଁ ଆମର ଜଳବାୟୁର ତାପମାତ୍ରା ଦିନକୁ ଦିନ ବଢ଼ିବାର ଲାଗୁଛି, ତ ସେହି ପରିପ୍ରେକ୍ଷୀରେ ଗଛ ଲଗାଇବା ନିହାତି ଆବଶ୍ୟକ ଏବଂ ବହୁତ ମାତ୍ରାରେ ଲଗାଇବା ଦରକାର ଅଛି। ଏଇ ଯେଉଁ ଏରିଆରେ ଆମେ 2000 ଗଛ ଲଗାଇବା ପାଇଁ ଯୋଜନା କରୁଛୁ। ତତ୍ସହିତ ଆମର ଏ ବର୍ଷ ଆମର 9,60,000 ଗଛ ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ 2,00,000 ଗଛ ଅଲରେଡ଼ି ଆମେ ଲଗାଇ ସାରିଲୁଣି। ପରିବେଶକେ ଭଲ ରଖବାର ଲାଗି ଗଛ ଜଗାବାରଟା ଦରକାରୀ ରହିଛେ। ଗଛ ବଢ଼ିଲେ ଆମକୁ ଛାଏ ପବନ ଅମ୍ଳଜାନ ମିଲବାର ସାଙ୍ଗେ ଗଛ ସବୁ ଦରକାରୀ କାମେ ଲାଗିପାରସି। ମା ଲାଗି ଗଛ ଗୋଟେ ନାରା ଦେଇକରି ସବୁଆଡ଼େ ଗଛ ଜଗାବାର ଲାଗି ସରକାରୀ ହିସାବେ ଉଦ୍ୟମ କରାଯାଉଛେ। ଭଲ ଲାଗ୍ଲା, ଆଉ ଏଇଟା ତ ଆମର ପୁରୁଣା ଅଭ୍ୟାସ। ଆମେ ତ ଚାଷୀ ଲୋକ, ଓରାମ ଲୋକ, ତେଣୁ ପ୍ରତିବର୍ଷ କିଛି ନା କିଛି ଆମେ ଗଛ ଲଗାଉଥିଲୁ, ଏ ବର୍ଷ ବି ଲଗାଉଛୁ। ସମସ୍ତଙ୍କର ହିତ ଦୃଷ୍ଟିରୁ ଭବିଷ୍ୟତ ପିଢ଼ିକୁ ରକ୍ଷା କରିବା ପାଇଁ ବୋଲିକରି ସମସ୍ତେ ବହୁତ ସଂଖ୍ୟାରେ ଗଛ ଲଗାନ୍ତୁ। ବନ ମହୋତ୍ସବ କାର୍ଯ୍ୟକ୍ରମ ନେଇ ମୁଖିଆ କୁନୁଆ ହିସାବେ କେନ୍ଦ୍ରମନ୍ତ୍ରୀ ଜୋଏଲ ଓରାମ, ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତି, ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀ, ଡିଏଫଓ ଯଶବନ୍ତ ସେଠୀଙ୍କ ସାଙ୍ଗେ ମାଇନ୍ତା କୁନୁଆ ଆର୍ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିକିନା ଚାରା ଜଗାଇଥିଲେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।